नमस्कार मॉर्निंग बस को स्वागत करछु मु सपना संपूर्ण खबर पूर्वरु नजर पकाइबा हेडलाइंस उपरे बर्षा जीव आसीबो शीत 10 दिन विलंबरे ओडिसारु फेरि जाउछि मौसुमी 16 जिल्ला रे कमिला प्रभाव 24 घंटा रे सारा राज्य रु नबो विदाई तीर्तोल रे निर्वाचन ताती रघुनाथपुर रे बीजेपी रो बाइक रैली सीपीआईएम सह हाथ मिलाइला कांग्रेस बीजेडी रो भी जोरदार कैंपनी आउ चली बनी दमन नीला लाल बाहिनी को लोकों को चेतावनी स्वाभिमान अंचल रे तीव्र हला माओ विरोधी स्वर मालकानगिरी रे माओवादी को स्थानीय लोकों को चैलेंज अनुगुल पूर्णाकोट थाना पथरगड़ गांव रे अघटन विषाक्त मद पी तीन जनों को मृत्यु जने गुरुतर हॉस्पिटल रे भर्ती थाना रे एतला होइतबा सूचना नवंबर रे आसी परे कोरोना वैक्सीन पूरी बड़ा आशा देखाइला ऑक्सफोर्ड और आस्ट्राजेनिका लंडन रे समस्त हॉस्पिटल को प्रस्तुत रहिबा को निर्देश नवंबर प्रथम सप्ताह रे दिया जाई पारे प्रथम बैच शक्ति क्षेत्र रे प्रगति रो सात सूत्र इंडिया एनर्जी फोरम 2020 को उद्घाटन कले प्रधानमंत्री नरेंद्र मोदी कहले आत्मनिर्भरशील भारत विश्व अर्थनीति को शक्ति जगाइबो उपस्थित थिले केंद्र मंत्री धर्मेंद्र प्रधान एवं ऑस्ट्रेलिया गस्त पई घोषणा हला भारतीय दल तालिकारो रोहित शर्मा बाद तीन फॉर्मेट रो मंग धरले विराट कोहली एथर संपूर्ण खबर राज्य रु विदाय नेउछि मौसुमी दक्षिण पश्चिम मौसुमी वायु निर्धारित समय ठारु 10 दिन विलंबरे विदाय नेबा प्रक्रिया आरंभ होईछि गतकाली 8टी जिल्लारु संपूर्ण रूपे मौसुमी विदाय नेइछि सही जिल्ला गुडीक हला सुंदरगढ़ झारसुगुड़ा देवगढ़ संबलपुर बरगढ़ सुवर्णपुर बलांगीर एवं नुआपड़ा सेहिपरि मयूरभंज किछि अंश केन्दुझर अनुगुल बौद्ध कंधमाल कलाहांडी नवरंगपुर एवं कोरापुट जिल्लारु दक्षिण पश्चिम मौसुमी संपूर्ण रूपे विदाय नेइछि सहित आसंता 24 घंटा मध्यरे राज्यर अन्यान्य अंचलरु दक्षिण पश्चिम मौसुमीर विदाय पई पाग संपूर्ण अनुकूल होईपडिथिबारु 28 अक्टोबर सुधा राज्यरु दक्षिण पश्चिम मौसुमी संपूर्ण रूपे विदाय नेजिबो बोली भुवनेश्वर स्थित आंचलिक पाणिपाग विज्ञान केन्द्र पक्षरु कुहाजाइछि अन्य पक्षरे आगामी 5 दिन पर्यंत राज्यरे कोनोसी प्रकार बड़ वर्षार संभावना नाही तेबे आगामी 24 घंटा मध्यरे राज्यर गजपति गंजाम रायगड़ा कोरापुट मालकानगिरि जिल्लार गोटिए किंबा दुईटी स्थानरे हालुकारु मध्यम किंबा वज्रपात हेबार संभावना रहिछि राज्यर अन्यान्य जिल्ला मानकरे आकाश मेघमुक्त रहिबा सह खरा पाग रहिबो बोली कहिछि आंचलिक पाणिपाग विज्ञान केन्द्र उपनिर्वाचन को आउ अल्प दिन कोरोना कटकणा भितरे चली प्रचार नेता कैंपनिंग भितरे तीर्तोल राजनैतिक उष्णता प्रचार रे पूरा जोर लगाउछन्ति तीन प्रमुख दल तेबे किभली चली प्रार्थी प्रचार तीर्तोल देखिबा रिपोर्ट तीर्तोल निर्वाचन ताते प्रचार मैदान रे बीजेडी बीजेपी और कांग्रेस रघुनाथपुर रे बीजेपी रो बाइक रैली राजकिशोर बेहरा शोभा यात्रा मोदी सरकार को जनकल्याण योजना को नहीं लोकों पाखे पहुंची आशा रखी केन्द्र रे दलर सफलता आधार रे तीर्तोल रे भी मिलिबो लोकों समर्थन निश्चित भाव आम ये निर्वाचन मंडली तीर्तोल आसन भारतीय जनता पार्टी जितबो एवं आम खूब शीघ्र तार नेतृत्व नौ सेबडे कांग्रेस सह हाथ मिलाई सीपीआईएम बिरडी हाट निकट रे सभा परे दल कांग्रेस को समर्थन देव बोली कहिछि कांग्रेस प्रार्थी हिमांशु शेखर को पाई प्रचार करिबो सीपीआईएम प्रथमे सीपीआईएम का समस्त मित्र मंडल की बहुत बहुत धन्यवाद देबी से माने हम समर्थन दै छ एवं एति पाई मु तांका मित्र मंडल पाखरे चिरकुनी हे रहिबी सीपीआईएम रो गोटे जिनस बहुत मते इंस्पायरिंग लागे बहुत प्रभावित करे जे से माने चासी मानक हक पाई लड़ंती शासक बीजेडी भी प्रचार मैदान रे जोर लगाउछि दल आशा रखिछि पुणी संख को बाछिबे तीर्तोलवासी विकास रो सत्व को आणिबा पई माननीय मुख्यमंत्री नवीन बाबूंकर जो प्रचेष्टा जो उद्यम एवं विशेष करी महानदी उपरे दुईटी सेतु करिबा पई मध्य भित्तिप्रस्तर स्थापन करा जाइछि
ତେଣୁ ମୋର ଗଭୀର ବିଶ୍ୱାସ ତିର୍ତ୍ତୋଲର ଜନସାଧାରଣ ତାଙ୍କର ଗୁରୁତ୍ୱପୂର୍ଣ୍ଣ ମତାଧିକାର ଶଙ୍ଖ ଚିହ୍ନରେ ଦେବେ, ସେ ଭୋଟ୍ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ। ନଭେମ୍ବର 3ରେ ଭୋଟିଂ, 10ରେ ବାହାରିବ ଫଳାଫଳ, ସ୍ପଷ୍ଟ ହେବ କାହାକୁ ମିଳୁଛି ଜନତାଙ୍କ ସମର୍ଥନ। ଜଗତସିଂହପୁର ମାନସ କାନୁଙ୍କ ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଆସିବା ପରବର୍ତ୍ତୀ ଖବରକୁ। ବିଷାକ୍ତ ମଦ ନେଲା ତିନି ଜଣଙ୍କ ଜୀବନ। ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ଶରଧାପୁର ପଞ୍ଚାୟତ ପଥରଗଡ଼ ଗାଁରେ ଘଟିଛି ଏହି ହୃଦୟ ବିଦାରକ ଘଟଣା। ବିଷାକ୍ତ ମଦ ପିଇ କାଇରା ପ୍ରଧାନ ଓ ଟୁକୁନା ପ୍ରଧାନଙ୍କ ଗତକାଲି ମୃତ୍ୟୁ ହେବା ପରେ ଆଜି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଶଶିକାନ୍ତ ପ୍ରଧାନ ନାମକ ଆଉ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ବିଷାକ୍ତ ମଦ ପିଇ ବାସୁଦେବ ପ୍ରଧାନ ନାମକ ଆଉ ଜଣେ ବ୍ୟକ୍ତି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ତାଙ୍କୁ କୋଭିଡ୍ କେୟାର ୟୁନିଟ୍ରେ ରଖାଯାଇ ଚିକିତ୍ସା କରାଯାଉଛି। ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗାଁରେ ଜଣେ ବ୍ୟକ୍ତିଙ୍କର ଛାତ କାମ ଚାଲିଥିଲା। ଏହି କାମରେ ଏମାନେ ଶ୍ରମିକ ଭାବେ କାମ କରୁଥିଲେ। ଗତ 2 ଦିନ ତଳେ ଠିକାଦାର ଓ ଘର ମାଲିକ ଶ୍ରମିକମାନଙ୍କୁ ଖାଇବା ଦେବା ସହ ମହୁଲି ରନ୍ଧା ଦେଶୀ ମଦ ପିଇବାକୁ ଦେଇଥିଲେ। ମଦ ପିଇବା ପରେ ଏଭଳି ଅଘଟଣ ଘଟିଥିବା ଅଭିଯୋଗ ହୋଇଛି। ମୃତ ଶଶିକାନ୍ତଙ୍କ ପରିବାର ପକ୍ଷରୁ ଅନୁଗୁଳ ଥାନାରେ ଏକ ଏତଲା ଦିଆଯାଇଥିବା ଜଣାପଡ଼ିଛି। ପାଞ୍ଚ ଛଅ ଦିନ ନହେଲେ ସେଟିଂ କରିଥିଲା, ତାପରେ ସେ କାମ ବି ଛାତ କାମ କରିଛି ବି ସେ ମିସ୍ତ୍ରୀ ଗଲା, ମାଲିକ କ'ଣ କ'ଣ ଖାଇବାକୁ ଦେଇଛି ମୁଁ ଯାଇନି। ମୁଇଁ ବଡ଼ ଭାଇ, ମୁଇଁ ଘରେ ଚାଷ କାମ, ସେ ମୋ ଝିଅଙ୍କ ସେଇରେ ମିସ୍ତ୍ରୀ କାମ, ଆଉ ସେ ମାଲିକ କ'ଣ କ'ଣ ଖାଇବାକୁ ଦେଇଛି ମୁଁ ଦେଖିନି ଆଖିରେ। ସକାଳ ପାଲାଡ଼ିକି ଏଇ ଅବସ୍ଥାରେ ତ ମୁଇଁ ରାମ୍ପି ଆଖିରେ ପଳେଇ ଆଇଛି ଭାଇ ସାଙ୍ଗେ। ଆଉ ଆମେ ସେ ଯେଉଁ ମାଲିକ ଯେଉଁ ଦେଇଛି ଖାଇବା ପିଇବାକୁ ହେଇ ମାଲ୍ଟା ହେଉଛି ପ୍ରୋବ୍ଲେମ୍। ଆମ ଗାଁରେ ଆଜ୍ଞା ସାତ ପଡ଼ିଥିଲା ଜଣେ ଦଶ ଜଣଙ୍କର, ମୁଇଁ ତ ଆଗେ ଘରେ ନଥିଲି, ମୁଇଁ ବାଗିଡ଼ା ଥିଲି। ଫୋନ୍ କଲେ ସକାଳେ ଯେ ମୁଁ ଆସିଲୁ, ହେଲେ କହିଲେ କ'ଣ କ'ଣ ହେଲା, କହିଲେ ଆମେ ଛାତ ପକେଇ ଜାଣିନୁ ମଦ ଘର ଘର ଦେଇଥିଲେ, ମଦ ପିଆ ପିଇ କଲୁ, ସେଇଠି ମଦ ପିଇକିନା ତାଙ୍କର ଏଇ ଚାରିଜଣର ହେଇଛି ପିଇକିନି, ମାନେ ଏମିତି ଘଟଣା ଆଜ୍ଞା ହେଇଛି ହେଲା କି ନାହିଁ। ତାପରେ ହେଠୁ ଆମେ ସକାଳେ ଯଦି ଜଣେ ହେଇଥିଲା ଆଜ୍ଞା ଆମେ ଇଏ କିଛି କହିନେ, ତିନି ଜଣ ଆଜ୍ଞା ଗାଁରେ ଦୁଇ ଜଣ ସ୍ପଟ, ଏଠି ଜଣେ ଭାଇନା ଆଉ ମେଡ଼ିକାଲ ଜଣେ ଆହୁରି ପଡ଼ିଛନ୍ତି ଆଜ୍ଞା, ଏମିତି ଘଟଣା ହେଇଛି ଆଜ୍ଞା। ମାଲରେ ପଇସା ନହିଁ ମିଶିଛି, ମୋତେ ଏଇଟା ଲାଗୁଛି ଆଜ୍ଞା ମହୁଲି ପୁରା। କୋରାପୁଟ ଲମତାପୁର ଜଲାପୁର ଜଳଭଣ୍ଡାରରେ ବୁଡ଼ି 3 ଯୁବକ ନିଖୋଜ ରହିଛନ୍ତି। କାଠ ଡଙ୍ଗାରେ ଜଳଭଣ୍ଡାର ବୁଲିଲା ବେଳେ ଡଙ୍ଗା ଓଲଟି ଅଘଟଣ ଘଟିଛି। 25 ତାରିଖରେ 5 ଜଣ ଯୁବକ ଏକ କାଠ ଡଙ୍ଗାରେ ଜଳଭଣ୍ଡାର ଭିତରକୁ ଯାଇଥିଲେ। ଡଙ୍ଗାଟି ବୁଡ଼ିଯିବାରୁ 3 ଜଣ ନିଖୋଜ ହୋଇଯାଇଥିଲେ, କିନ୍ତୁ ଆଉ 2 ଜଣ ପହଁରି ପଳାଇ ଆସିଥିଲେ। ପଳାଇ ଆସିଥିବା 2 ଯୁବକ ଦୁର୍ଘଟଣା ସମ୍ବନ୍ଧରେ କାହାକୁ କିଛି ଜଣାଇ ନଥିଲେ। ସନ୍ଧ୍ୟାରେ ଘଟଣା ଜଣାପଡ଼ିବା ପରେ ପୋଲିସ ଖୋଜାଖୋଜି ଉଦ୍ୟମ ଆରମ୍ଭ କରିଛି। 5 ଜଣ ଯାକ ଯୁବକଙ୍କ ଘର ଜଳଭଣ୍ଡାର ନିକଟ ପାଢୁଆ ଗାଁରେ ବୋଲି ଜଣାପଡ଼ିଛି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ କୋରାପୁଟ ନନ୍ଦପୁରରୁ ଆମ ପ୍ରତିନିଧି ଖରେଶ ଖିଲାର। ଖରେଶ, ଯେଉଁ 3 ଯୁବକ ଭାସି ଗଲେ ସେମାନଙ୍କର କୌଣସି ସୂଚନା ମିଳିଛି କି? ସେମାନଙ୍କୁ ଏପର୍ଯ୍ୟନ୍ତ ଆଡ୍ରା ଟିମ୍ ଖୋଜାଖୋଜି ଚାଲିଛି। ଏ ଯେଉଁ ଘଟଣା ଆମର ଘଟିଛି ତାହା ହେଉଛି କୋରାପୁଟ ଜିଲ୍ଲା ଜଲାପୁର ନନ୍ଦପୁର ବ୍ଲକ ଜଲାପୁର ଜଳଭଣ୍ଡାରରେ ଉପସ୍ଥିତ ଥିବା ନଦୀ ପାଖରେ ପାଡୁଆ ଅଞ୍ଚଳ କୁହାଯାଏ। ପାଡୁଆ ଅଞ୍ଚଳରେ ଡଙ୍ଗା ବୁଡିକି 3 ଜଣ ମୃତ୍ୟୁ। ତାଙ୍କେ ସୂଚନା ଅନୁଯାୟୀ ସେମାନେ ପାଖ ଗାଁ ମାଙ୍କର ଦର୍ଶନ ଦଶହରା ପାଇଁ ମାଙ୍କର ଦର୍ଶନ କରିବା ପାଇଁ ଡଙ୍ଗା ଦେଇକି ଗାଁକୁ ପହଞ୍ଚୁଥିଲେ ଯାହା ଆମ ପାଖରେ ସୂଚନା ଅଛି। ଏବଂ ସେମାନେ ମଝି ନଦୀ ମଝିରେ ଡଙ୍ଗା ବୁଡିକି 5 ଜଣ ଯାକ ଡଙ୍ଗା ଓଲଟି ଯାଇଥିଲା ମଝି ନଦୀରେ। ସେଥିମଧ୍ୟରୁ 2 ଜଣ ପହଁରିକି କୂଳକୁ ଲାଗିଥିଲେ ଏବଂ 3 ଜଣ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ପାଡୁଆ ପୁଲିସ ଏବଂ ଆଡ୍ରା ଟିମ୍ ଖୋଜାଖୋଜି ଜୋରସୋରରେ ଜାରି କରି ରଖୁଛନ୍ତି। ନିଶ୍ଚିତ ଭାବେ ଖରେଶ, ଆପଣ ଯେଭଳି ସୂଚନା ଦେଉଥିଲେ, ତେବେ ଉକ୍ତ 5 ଜଣ ବ୍ୟକ୍ତି କେଉଁଠାକୁ ଯାଉଥିଲେ ଏବଂ ଯଦିଓ ସେ 2 ଜଣ ଯେଉଁମାନେ ପହଁରି ଆସିଗଲେ ସେମାନେ ଯଦି ତୁରନ୍ତ ପୋଲିସକୁ କିମ୍ବା ଥାନାରେ ଯଦି ସୂଚନା ଦେଇଥାନ୍ତେ ବୋଧ ହୁଏ 3 ଜଣ ମିଳିଯାଇଥାନ୍ତେ।
ଆଜ୍ଞା, ସେଠି ତ ନିଶ୍ଚିତ ଭାବରେ ସେମାନେ ଯଦି ଆସିକି ଥାନାବାଲା କିମ୍ବା କୌଣସି ଗାଁ ବାଲାଙ୍କୁ ମଧ୍ୟ ଜଣାଇଥିଲେ ସେମାନେ ନିଶ୍ଚିତ ଭାବରେ ବଞ୍ଚି ପାରିଥାନ୍ତେ। ଆଡ୍ରା ଟିମ୍ ସହରେ ସେମାନେ ଆସି ଭୟରେ ଲୁଚିକି ରହିଥିଲେ, ଯେହେତୁ ସେମାନେ ପୁରା ଭୟଭୀତ ହେଇଯାଇଥିଲେ, କଣ ଗୋଟେ ଅସୁବିଧା କରିଦେଇଛନ୍ତି ସେଇ ନେଇକିନା ସେମାନେ ଲୁଚିକି ରହିଥିଲେ। ସନ୍ଧ୍ୟା ହେଲାଣି, ଲୋକ ଖୋଜାଖୋଜି, ଘର ଲୋକ ଖୋଜାଖୋଜି ଆରମ୍ଭ କଲେ, କୋଉଠି ଗଲେ ଏପର୍ଯ୍ୟନ୍ତ ଫେରିଲେ ନାହିଁ। ତାପରେ ଜଣା ପଡିଲା ଯେ ସେ ତିନି ଜଣ ବୁଡି ଯାଇଛନ୍ତି ମୋତି ନଦୀରେ। ନିଶ୍ଚିତ ଭାବେ କୋରାପୁଟ ଲମତାପୁଟ ଜଲାପୁଟ ଜଳଭଣ୍ଡାରରେ ବୁଡି ତିନି ଯୁବକ ଏବେ ମଧ୍ୟ ନିଖୋଜ ଅଛନ୍ତି, ତେବେ ପଡ଼ୁଆ ପୋଲିସ ଏବଂ ତାଙ୍କୁ ଖୋଜାଖୋଜି ଜାରି ରଖିଛି। ଧନ୍ୟବାଦ ଖରେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାଲକାନଗିରିରେ ମାଓବାଦୀଙ୍କୁ ସ୍ଥାନୀୟ ଲୋକଙ୍କ ଚ୍ୟାଲେଞ୍ଜ ଆଉ ଚଳିବନି, ଦମନ ନୀଳା ଏଥିପାଇଁ ଲାଲବାହିନୀକୁ ସିଧା ସିଧା ଚ୍ୟାଲେଞ୍ଜ କରିଛନ୍ତି ଲୋକେ। ଏଥିପାଇଁ ସ୍ୱାଭିମାନ ଅଞ୍ଚଳରେ ହୋଇଛି ବିଶାଳ ରାଲି, ବିଭିନ୍ନ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ 20 ଗାଁ ଲୋକେ ରାଲି କରିଛନ୍ତି। ଦେଖିବା ଅର୍ଗସର ଏକ୍ସକ୍ଲୁସିଭ ରିପୋର୍ଟ। ସ୍ୱାଭିମାନ ଅଞ୍ଚଳରେ ତୀବ୍ର ହେଲା ମାଓ ବିରୋଧୀ ସ୍ୱର, ଲାଲ ବାହିନୀକୁ ଲୋକଙ୍କ ଚେତାବନୀ, ଆଉ ଚଳିବନି ଦମନଲୀଳା। ମାଲକାନଗିରି ଯୋଡ଼ାମ୍ବର ଖଜୁରୀଗୁଡ଼ାରେ ସ୍ଥାନୀୟ ଆଦିବାସୀଙ୍କର ବିଶାଳ ରାଲି। ଦାସ ଖେମୁଣ୍ଡଙ୍କ ହତ୍ୟା ପରେ ମାଓବାଦୀଙ୍କ ବିରୋଧରେ ଆରମ୍ଭ ହୋଇଛି ଜନ ଆନ୍ଦୋଳନ। ଏକାଠି ହୋଇଛନ୍ତି ଶହ ଶହ ଆଦିବାସୀ, ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ନେଇ ଲାଲ ବାହିନୀକୁ କରିଛନ୍ତି ଚ୍ୟାଲେଞ୍ଜ, ଆଉ କହିଛନ୍ତି ଆଉ ଚଳିବନି ଦମନଲୀଳା। ଯଦି ଗାଁକୁ ପଶିବାକୁ ଚେଷ୍ଟା କରନ୍ତି ତାହେଲେ ଦିଆଯିବ କଡ଼ା ଜବାବ। ମାଓବାଦୀମାନଙ୍କର କର୍ମ ପାଇଁ ସେମାନେ ବହୁତ ଦିନ ଧରିକିରି ଏସବୁ ଦୁର୍ନୀତି ସମ୍ଭାଳି ନପାରି ସେମାନେ ଆମର ସେ 10 ଗାଁକୁ, ଆମେ ଫାଷ୍ଟ ଯେଉଁ ଏକଜୁଟ ହେଇଥିଲି ସେ 10 ଗାଁକୁ ଆଉ ଆମର ଯେଉଁ ସଂଘ କରାଯାଇଛି ସେମାନଙ୍କୁ ବି ସେମାନେ ଡାକିଛନ୍ତି। ମାଓବାଦୀ ବିରୋଧରେ ସେମାନେ ଏବେ ଲଢ଼େଇ କରିବେ ବୋଲିକି ଧନୁତୀର ଧରିକିରି ସେମାନେ ସାମିଲ ହେଉଛନ୍ତି। ସେଥିପାଇଁ ଆମର ଆମ୍ବି ତମମାନଙ୍କ ସାଙ୍ଗରେ ମିଶିବୁ ବୋଲିକିରି ଆମମାନଙ୍କୁ ଡକାଇଛନ୍ତି, ସେଥିପାଇଁ ଏ ମିଟିଂଟା ହେଉଛି। କାହିଁକି ଏମିତି ଆସିକରି ନିରବ ପିଲାମାନଙ୍କୁ ଆସି ମାରିଦେଲେ, ଏବେ କେତେ ଲୋକମାନେ ଗାଁରେ ଯେମିତି ମାରିବୁ ସେମିତି ମାରିବୁ, କେମିତି ହେଇଛି ଆମେ ମରାଇବାକୁ? ଆମେ ଯାହା ଖୋଲି କରି ଗୁତି କରି ବଞ୍ଚିଲୁଣି, ଆରେ ଆମେ ଏମିତି କ'ଣ ଆସିକରି ଅସୁବିଧା କଲେ କେମିତି ବଞ୍ଚି କରି ରହିବେ? ମାଲକାନଗିରିରେ ଦାସ ଖେମୁଣ୍ଡୁ ହତ୍ୟାକୁ ନେଇ ସ୍ୱାଭିମାନ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା, ପାଖାପାଖି 10-15 ଗାଁର ଲୋକେ ରାଲିରେ ଯାଇ ମାଓବାଦୀଙ୍କୁ ଦେଇଛନ୍ତି ଚେତାବନୀ। ପିଲାଠୁ ବୁଢା ମହିଳା ସମସ୍ତେ ଦେଖାଇଛନ୍ତି ନିଜର ଦମ। କିଛି ଦିନ ତଳେ ଦାସ ଖେମୁଣ୍ଡୁଙ୍କୁ ଘରୁ ଟାଣି ନେଇ ହତ୍ୟା କରିଥିଲେ ମାଓବାଦୀ। ଗୁଲା ଗର ସାର୍ କୋଜି ବୁଲାଏ ଆମେ ସରିଲା ମିସ୍ ଗଟଲ ସରିଲି ସାର୍ ସେମାନଙ୍କୁ କୋଜି ପାଇଲା ଯେ ଘରେ ସରିଲା ଲୋକେ ଜିକି ନେଲା ମାରିଲା। ମୁଁ ଚାଡ଼ାଇବାକୁ ଯାଇଥିଲି ସାର୍, ମୋତେ ମାରି ମାରି ବସାଇ ଦେଲା ରୋଡ଼େ, ବେଶୀ ଲୋକ ଆସିଥିଲେ ସାର୍, ପଚାର ଚର କିଛି କରତ ନାହିଁ ସାର୍, ସେମିତି ଏକା ମାର। ବିଭିନ୍ନ ସମୟରେ ଗାଁ ଲୋକଙ୍କୁ ଡରାଇ ଧମକାଇ ରଖି ଆସୁଥିଲେ ମାଓବାଦୀ, ବିନା ଦୋଷରେ ଜୀବନ ନେବା ପରେ ବଢ଼ିଛି ଜନ ଆକ୍ରୋଶ। ଆମେ ବିକାଶ ଚାହୁଁଛୁ, ଆମେ ଶାନ୍ତି ଚାହୁଁଛୁ, ଆମେ ଆଉ ହିଂସା ଦମନଲୀଳା ସହି ପାରିବୁ ନାହିଁ, ଏଭଳି କିଛି ବାର୍ତ୍ତା ନେଇ, ଏଭଳି କିଛି ସନ୍ଦେଶ ନେଇ ଆଜି ଗର୍ଜନ କରିଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ସେମାନେ ଆଉ ସହିବେ ନାହିଁ, ସେମାନେ ଆଉ ଦମନଲୀଳାକୁ ପ୍ରଶ୍ରୟ ଦେବେ ନାହିଁ। ଆସିବା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିରରେ ଆଜିଠାରୁ ମହାପ୍ରଭୁଙ୍କ କାର୍ତ୍ତିକ ନୀତି ଆରମ୍ଭ ହୋଇଛି, ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ସବୁ ସେବାୟତଙ୍କ ଭିତରେ ସହଯୋଗ ରଖି ମହାପ୍ରଭୁଙ୍କ ନୀତିକୁ ସୁରୁଖୁରୁରେ ସମ୍ପାଦନ କରାଯିବ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି। ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ଅର୍ଥାତ୍ ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେବ। ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 4 ଦ୍ୱାର ଫିଟା, ତାପରେ ମଙ୍ଗଳ ଆଳତି ମୈଲମ କରାଯାଇଛି। ତଡ଼ପ ଲାଗି ଅବକାଶ ପରେ ରାଧା ଦାମୋଦର ବେଶ, ଗୋପାଳ ବଲ୍ଲଭ ସକାଳ ଧୂପ, ବାଳ ଧୂପ, ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ ପରେ ଦ୍ୱିତୀୟ ଭୋଗ ମଣ୍ଡପ ପରେ ଦିବା ପହୁଡ଼ ଏବଂ ସନ୍ଧ୍ୟା ଆରତୀ, ସନ୍ଧ୍ୟା ଧୂପ, ବଡ଼ ସିଂହାର ବେଶ ଆଦି ନୀତି କରାଯିବ। ଚଳିତ ବର୍ଷ ପଞ୍ଚୁକ 5 ପରିବର୍ତ୍ତେ 6 ପଡ଼ୁଛି। ଆଗାମୀ 25 ପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ, 26 ବାଙ୍କ ଚୂଡ଼ା ବେଶ, 27 ନାଗାର୍ଜୁନ ବେଶ, 28 ତିବ୍ରିକ୍ରମ ବେଶ, 29 ଲକ୍ଷ୍ମୀ ନୃସିଂହ ବେଶ, ଶେଷରେ 30 ରାଜାଧିରାଜ ବେଶ ଅନୁଷ୍ଠିତ ହେବ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ପୁରୀରୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ଯଦି କହିବା ଶ୍ରୀମନ୍ଦିରରେ ଆଜିଠାରୁ ମହାପ୍ରଭୁଙ୍କ କାର୍ତ୍ତିକ ନୀତି ଆରମ୍ଭ ହୋଇଛି,
ତେବେ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ସବୁ ସେବାୟତଙ୍କ ଭିତରେ ସହଯୋଗ ରଖି ମହାପ୍ରଭୁଙ୍କ ନୀତିକୁ ସୁରୁଖୁରୁରେ ସମ୍ପାଦନ କରାଯିବ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି। ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ଅର୍ଥାତ୍ ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେବ। ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 4ଟାରେ ଦ୍ୱାରଫିଟା, ତାପରେ ମଙ୍ଗଳ ଆଳତୀ, ମୈଲମ କରାଯିବ, ତଡ଼ପ ଲାଗି ଅବକାଶ ପରେ ରାଧା ଦାମୋଦର ବେଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳ ଧୂପ, ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ, ପରେ ଦ୍ୱିତୀୟ ଭୋଗ ମଣ୍ଡପରେ ଦିବା ପହୁଡ଼ ଓ ସନ୍ଧ୍ୟା ଆରତୀ, ସନ୍ଧ୍ୟା ଧୂପ, ବଡ଼ ସିଂହାର ବେଶ ଆଦି ନୀତି କରାଯିବ। ତେବେ ଆଜି ଶ୍ରୀମନ୍ଦିରରେ ଆଜିଠୁ ମହାପ୍ରଭୁଙ୍କ କାର୍ତ୍ତିକ ନୀତି ଆରମ୍ଭ ହୋଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ପୁରୀରୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ଯଦି କହିବା ଆଜି ଶ୍ରୀମନ୍ଦିରରେ ଆଜିଠୁ ମହାପ୍ରଭୁଙ୍କ କାର୍ତ୍ତିକ ନୀତି ଆରମ୍ଭ ହୋଇଛି, ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେବ, ତେବେ କ'ଣ ସବୁ ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି? ନିଶ୍ଚିତ ଭାବରେ ସ୍ୱପ୍ନା, ଆପଣ ଜାଣିଛନ୍ତି ଶାସ୍ତ୍ର ଏବଂ ପରମ୍ପରା ମୁତାବକ କୁମାର ପୂର୍ଣ୍ଣିମା ପରଦିନଠୁ ହିଁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଥାଏ, କିନ୍ତୁ ଶ୍ରୀମନ୍ଦିରରେ ଆଜିଠାରୁ କାର୍ତ୍ତିକ ନୀତି ଆରମ୍ଭ ହୋଇଛି ଏବଂ ଯାହା ନୀତି ସବ୍କମିଟି ଦ୍ୱାରା ପାରିତ ହୋଇଛି, ଯେଉଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି, ଭୋର 4ଟାରୁ ଦ୍ୱାର ଫିଟିବା କଥା, କିନ୍ତୁ ଆଜି 4:27ରେ ଦ୍ୱାର ଫିଟିଛି ଏବଂ ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନ୍ ସନାତନକୁ କହିବି, ମହାପ୍ରଭୁଙ୍କର ସେ ମଙ୍ଗଳ ଆଳତୀ ବର୍ତ୍ତମାନ ସରିଯାଇଛି। ଆମର ଅଗଣିତ ଦର୍ଶକ ଦେଖିପାରୁଥିବେ ପତିତ ପାବନଙ୍କୁ ବର୍ତ୍ତମାନ ଯେଉଁ ଦର୍ଶନ କଲେ ଯେଉଁ ସାନ୍ନିଧ୍ୟ ମିଳେ, ପତିତ ପାବନଙ୍କର ମଙ୍ଗଳ ଆଳତୀ ସରିଯାଇଛି ଏବଂ ଏହାପରେ ଅବକାଶ ମୈଲମ ତଡ଼ପ ଲାଗି ନୀତି ଅନୁଷ୍ଠିତ ହେବ। ଏବଂ ଆଜିର କାର୍ତ୍ତିକ ନୀତିର ସ୍ୱପ୍ନା ଗୋଟେ ଦୁଇଟି ବିଶେଷତ୍ୱ ବା ସ୍ୱତନ୍ତ୍ରତା ଥାଏ। ଗୋଟିଏ ହେଉଛି ଆଜି ଅବକାଶ ପରେ ମହାପ୍ରଭୁଙ୍କଠାରେ ବାଳଭୋଗ କରାଯିବ ଏବଂ ରାଧା ଦାମୋଦର ବେଶ ମଧ୍ୟ ଆଜିଠାରୁ ଆରମ୍ଭ ହେବ। ଆମେ ଆଲୋଚନା କରିବା, ଆମ ସହିତ ଗବେଷକ ଅଛନ୍ତି, ଆଜ୍ଞା ସଂକ୍ଷେପରେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଶ୍ରୀମନ୍ଦିରରେ ଆଜିଠୁ କାର୍ତ୍ତିକ ନୀତି ଆରମ୍ଭ, କିନ୍ତୁ ଶାସ୍ତ୍ର ପରମ୍ପରା କହୁଛି କୁମାର ପୂର୍ଣ୍ଣମୀ ଠାରୁ କାର୍ତ୍ତିକ ବ୍ରତ ଆରମ୍ଭ। ଦକ୍ଷିଣ ଓଡ଼ିଶାର କିଛି ଲୋକ କାର୍ତ୍ତିକ ବ୍ରତ ଆଜିଠୁ କିନ୍ତୁ ଆରମ୍ଭ କରିଥାନ୍ତି। ତ ଆଜିର କ'ଣ ରହିଛି ସ୍ୱତନ୍ତ୍ର ନୀତିକାନ୍ତି? ମହାପ୍ରଭୁଙ୍କର ଏଇ ସେ ଦାରାବିତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ଇଏ ହେଉଛି ବିଚିତ୍ର ଲୀଳା, କାହିଁକିନା ସବୁକିଛି ମହାପ୍ରଭୁଙ୍କର ଉଲ୍ଟା, କିନ୍ତୁ ସେଇ ଅନୁସାରେ ମହାପ୍ରଭୁଙ୍କର ଆଜିଠାରୁ ରାଧା ଦାମୋଦର ବେଶ ଆରମ୍ଭ ହୋଇଥାଏ, ଯିଏକି ରାଧା ଦାମୋଦର ଦୟା କରେ, ଯିଏକି ରାଧା ଦାମୋଦର ସମସ୍ତଙ୍କୁ ଏଇ କାର୍ତ୍ତିକ ମାସରେ ଦୟା କରନ୍ତି, କାହିଁକିନା ଆଜି ଯେଉଁ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ଠାରୁ ଆରମ୍ଭ କରିକି ଫେରେ କାର୍ତ୍ତିକ ମାସ ଏକାଦଶୀ ପର୍ଯ୍ୟନ୍ତ, ଯିଏକି ପଞ୍ଚୁକ ପୂର୍ବ ଦିନ ଠାରୁ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏଇ ରାଧା ଦାମୋଦର ବେଶ ଚାଲିଥାଏ। ଏଇ ଯେଉଁ ବିଦିଷ୍ଟ ଯେଉଁ ଏକ ମାସ ଧରି ମହାପ୍ରଭୁଙ୍କର ରାଧା ଦାମୋଦର ବେଶ, ଯେଉଁ 5 ଦିନ ଆମର ରହିଗଲା ପଞ୍ଚୁକ, ସେଥିପାଇଁ ମହାପ୍ରଭୁଙ୍କର ଏପଟୁ 5 ଦିନ ପର୍ଯ୍ୟନ୍ତ କ'ଣ କରାଯାଇଥାଏ ନା ରାଧା ଦାମୋଦର ବେଶ କରାଯାଇଥାଏ, କାହିଁକିନା ଗୋଟେ ମାସ ଏଇ ଯେଉଁ ପାଳିତ କରାଯାଇଥାଏ ସେଥିପାଇଁ 5। ଆଜି ମଧ୍ୟ ଶ୍ରୀମନ୍ଦିରରେ ଅବକାଶ ସରିବା ପରେ ବାଳଭୋଗ ମଧ୍ୟ ଅନୁଷ୍ଠିତ ହେବ। ଇଏ ହେଉଛି ଅନାଦି କାଳରୁ ଯେଉଁ ବିଧି ରହିଆସିଛି, ଯିଏକି ତଳୁଛ ମହାପାତ୍ରଙ୍କ ଦ୍ୱାରା ରାଜା ଯେତେବେଳେ ଆସିଛନ୍ତି, ରାଜାଙ୍କର ଯେଉଁ ଦେଇଛନ୍ତି ଆଜ୍ଞାମାଳ, ଆଜ୍ଞାମାଳରେ ବାଳ ବାହାରିଛି, ବାଳ ବାହାରି ସାରିଲା ପରେ ପଚାରିଛନ୍ତି ଇଏ କ'ଣ, ମହାପ୍ରଭୁଙ୍କୁ ସେତେବେଳେ କହିଛନ୍ତି ସେବକ ପ୍ରିୟ ମାଧବ ସେବକ କହିଛନ୍ତି କ'ଣ ନା ଇଏ ହେଉଛନ୍ତି ତ୍ରିମୁଣ୍ଡ ଚୂଳର ବାଳ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର। ସେତେବେଳେ ମଧ୍ୟ ପରୀକ୍ଷା ଯୋଗ୍ୟ କରିଛନ୍ତି, ପରୀକ୍ଷା କରିଛନ୍ତି, ତାପରେ ମଧ୍ୟ ମହାପ୍ରଭୁଙ୍କର ସେଇ ବାଳ ମଧ୍ୟ ଦେଖିଛନ୍ତି, ତାପରେ କ'ଣ କରିଛନ୍ତି 36 ବାଡ଼ ସମସ୍ତ ମଠ ମନ୍ଦିରକୁ କହିଛନ୍ତି ବାଳ ଧୂପ ଦେବା ପାଇଁ, ଯାହାକି ବାଳ ଭୋଗ ନାମରେ ବିଦିତ। ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ଆଗରେ ସେ ଯେଉଁ ସମସ୍ତ ଦୁଭଜା, ଯିଏକି ଖଇକୁରା ଆଉ ସମସ୍ତ ଖୁଦ ଚାଉଳ ବି ମଧ୍ୟ ଭଜା ଲାଗିଥାଏ। ନିହାତି ଭାବରେ ସ୍ୱପ୍ନ, ଆଜି ମହାପ୍ରଭୁଙ୍କ ଠାରେ ବାଳଭୋଗ ହେବ ଅବକାଶ ନୀତି ପରେ ଏବଂ କହିପାରିବା ଖଇକୁରା ଭୋଗ ହେବ। ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ତାଜା ଦୃଶ୍ୟ ଦେଖିବ, ଯେହେତୁ ସିଂହଦ୍ୱାର ବାହାରେ ଭକ୍ତଙ୍କ ପ୍ରବେଶ ଉପରେ ତ ସିଧାସଳଖ ସ୍ୱପ୍ନ ଆପଣ ଜାଣିଛନ୍ତି କଟକଣା ରହିଛି। ପବିତ୍ର ମାର୍ଚ୍ଚ ମାସ 20 ତାରିଖ ଠାରୁ କରୋନାର ପ୍ରାଦୁର୍ଭାବ ପାଇଁ ଆପଣ ଦେଖୁଛନ୍ତି ସିଂହଦ୍ୱାର ବାହାର ବ୍ୟାରିକେଡ୍ ସମ୍ମୁଖରେ କେତେ ସଂଖ୍ୟାରେ ଭକ୍ତମାନେ ପତିତ ପାବନକୁ ଦର୍ଶନ କରିକି ସାନ୍ନିଧ୍ୟ ପ୍ରାପ୍ତ ହେଉଛନ୍ତି ଏବଂ ସମସ୍ତଙ୍କର ସେଇ ଗୋଟିଏ ଆଶା ରହୁଛି ମନରେ, ସମସ୍ତେ ଗୋଟିଏ ଗୁହାରି କରୁଛନ୍ତି ମହାପ୍ରଭୁଙ୍କୁ କେତେବେଳେ କରୋନା ଟଳିବ ଏବଂ ମହାପ୍ରଭୁଙ୍କ ଦ୍ୱାର ଖୋଲିବ, ମହାପ୍ରଭୁଙ୍କୁ ଯାଇ ସମସ୍ତେ ଦର୍ଶନ କରିବେ। ଅନ୍ୟପଟେ ସ୍ୱପ୍ନ, ଆପଣ ଜାଣିଛନ୍ତି ଆଜି ହେଉଛି ଯେହେତୁ ପବିତ୍ର ଏକାଦଶୀ, ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଶ୍ରୀକ୍ଷେତ୍ରରେ, ଆଜି ହେଉଛି ଭସାଣୀ ଜାତ ବା ଆପଣ ଜାଣିଛନ୍ତି ଯେଉଁ ପୁରୀ ସହରରେ 7 ସାହିରୁ ଯେଉଁ 40ରୁ ଉର୍ଦ୍ଧ୍ୱ ଗୋସାଣୀ ମୂର୍ତ୍ତି ପୂଜା ପାଇଥାନ୍ତି, ସେମାନେ ଆଜି ଏକତ୍ରିତ ହେବେ ପୁରୀ ସିଂହଦ୍ୱାରରେ, ପୂର୍ବାହ୍ନ 10:30 ସମୟରେ ଏକତ୍ରିତ ହେବେ ଏବଂ ଏହାକୁ ଦେବୀ ସଭା କୁହାଯାଏ। ପୂର୍ବାହ୍ନ 10:30 ଠାରୁ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଚତୁର୍ଥ
ଚତୁଷ୍ପାର୍ଶ୍ୱ ଏବଂ ମରଚିକଟ ଛକ ପର୍ଯ୍ୟନ୍ତ 144 ଧାରା ଜାରି ହେବ। ଯେହେତୁ ଆଜି ବିଭିନ୍ନ ସାହିର ଯେଉଁ ଗୋଷାଣୀ ମୂର୍ତ୍ତିମାନେ ଏକାଠି ହେବେ ଏବଂ ରାତି ପର୍ଯ୍ୟନ୍ତ ପ୍ରାୟ ଚାଲିବ, କିନ୍ତୁ ଯାହା ପ୍ରଶାସନ ତରଫରୁ ସ୍ୱପ୍ନା ସୂଚନା ଦିଆଯାଇଛି, ଆପଣ ଜାଣିଛନ୍ତି କଟକଣା ମଧ୍ୟରେ ଗୋଷାଣୀ ଯାତ୍ରା ଅନୁଷ୍ଠିତ ହେବ। ପ୍ରତି ଗୋଷାଣୀ ମୂର୍ତ୍ତିଙ୍କ ପାଖରେ 7 ଜଣରୁ ଅଧିକ ସଦସ୍ୟ ରହିବେ ନାହିଁ, ଲାଇଟ୍ ବାଜିଲା ରହିବ ନାହିଁ, ଡେକୋରେସନ୍ ବାଜିବ ନାହିଁ, ମ୍ୟୁଜିକ୍ ବାଜିବ ନାହିଁ, ସବୁ କିଛି ନିରାଡ଼ମ୍ବର ଭାବରେ ପାଳନ କରାଯିବ। ତେବେ ମୋଟାମୋଟି ଭାବରେ କହିପାରିବା ସ୍ୱପ୍ନା, ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଯଦି କହିବା, ସ୍ୱତନ୍ତ୍ର ନୀତି କାର୍ତ୍ତିକ ନୀତି ଆଜିଠୁ ଆରମ୍ଭ ହୋଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଆଜି ମହାପ୍ରଭୁଙ୍କଠାରେ ବାଳଭୋଗ କରାଯିବ ଏବଂ କହିପାରିବା ମହାପ୍ରଭୁଙ୍କଠାରେ ଆଜି ବାଳଭୋଗ କରାସାରିବା ପରେ ଆଜି ମହାପ୍ରଭୁ ମଧ୍ୟ ରାଧା ଦାମୋଦର ବେଶରେ ବା ରାଇ ଦାମୋଦର ବେଶରେ ଦର୍ଶନ ଦେବେ, କିନ୍ତୁ କୌଣସି ଭକ୍ତ ତ ଯାଉନାହାନ୍ତି। ଅନ୍ୟପଟେ ଆଜି ଗୋଷାଣୀ ମୂର୍ତ୍ତିମାନେ ଏକାଠି ହେଇକି ଦେବୀ ସଭା ଅନୁଷ୍ଠିତ ହେବ। ତେବେ ନିଶ୍ଚିତ ଭାବରେ କହିବା, ଯେଉଁ ପଞ୍ଚୁକ 5 ଦିନ ପଡ଼ୁଥିଲା ପ୍ରତିବର୍ଷ, ଚଳିତ ବର୍ଷ ଯେହେତୁ ମଳ ମାସ ପଡ଼ୁଛି ପଞ୍ଚୁକ 6 ଦିନ ପଡ଼ୁଛି ଏବଂ 6 ଦିନରେ ମହାପ୍ରଭୁଙ୍କର 6ଟି ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେବ। ଲକ୍ଷ୍ମୀ ନୃସିଂହ ବେଶ, ତ୍ରିବିକ୍ରମ ବେଶ, ବାଙ୍କଚୂଡ଼ା ବେଶ ଏବଂ ଦୁର୍ଲଭ ନାଗାର୍ଜୁନ ବେଶ, ରାଜାଧିରାଜ ବେଶ ଏବଂ ଲକ୍ଷ୍ମୀ ନୃସିଂହ ବେଶ, ଏହି 6ଟି ବେଶ ଅନୁଷ୍ଠିତ ହେବ। ନିଶ୍ଚିତ ଭାବରେ ସବୁକିଛି ନିରାଡ଼ମ୍ବର ଭାବରେ ଶ୍ରୀକ୍ଷେତ୍ରରେ ମଧ୍ୟ ଏହାକୁ ପାଳନ କରାଯିବ। ନିଶ୍ଚିତ ଭାବରେ ଆଲୋକ, ଯେଭଳି ଆପଣ ସୂଚନା ଦେଉଥିଲେ, କରୋନା କଟକଣା ଯୋଗୁଁ ସବୁକିଛି ଚଳିତ ବର୍ଷ ନିରାଡ଼ମ୍ବର ଭାବରେ ପାଳନ କରାଯିବ ଏବଂ ଆଜିଠୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କାର୍ତ୍ତିକ ନୀତି ମଧ୍ୟ ଆରମ୍ଭ ହୋଇଛି। ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ 10 ଦିନ ଧରି କହିବା ମା ଦୁର୍ଗାଙ୍କ ଦଶହରା ପୂଜା ଚାଲିଲା ଏବଂ ଏଥର ମାଙ୍କୁ ବିଦାୟ ଦେବାର ସମୟ ଆସିଛି। ତେବେ ଏହି 10 ଦିନ ମଧ୍ୟରେ ବିଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ଜଗତ ଜନନୀ ମା ଦୁର୍ଗା। ଆଜି ଆସିଛି ମାଙ୍କୁ ମେଲାଣି ଦେବା ସମୟ। କରୋନା କଟକଣା ମଧ୍ୟରେ ବିସର୍ଜନ କରାଯିବାକୁ ସମସ୍ତ ବ୍ୟବସ୍ଥା କରାଯାଉଛି। ତେବେ ଭୁବନେଶ୍ୱରରେ ଭସାଣ ପାଇଁ କିଭଳି ପ୍ରସ୍ତୁତ କରାଯାଇଛି, ଏନେଇ ଅଧିକ ସୂଚନା ଦେବେ ଆମ ପ୍ରତିନିଧି କବିତା ସ୍ୱାଇଁ। ତେବେ କବିତା, 10 ଦିନ ଧରି ଧରାପୃଷ୍ଠରେ ପୂଜା ପାଇବା ପରେ ଆଜି ବିଦାୟ ନେବେ ମା, ତେବେ ପ୍ରଶାସନ ପକ୍ଷରୁ କିଭଳି ଭାବେ ମେଲଣର ଯାହା ବ୍ୟବସ୍ଥା କରାଯାଇଛି? ମା ଧରାବତରଣ କରିଥିଲେ ଆଉ 10 ଦିନ ରହିବା ପରେ ଆଜି ଧରାରୁ ବିଦାୟ ନେବେ। ଆଜି ମାଙ୍କର ଭସାଣି କରାଯିବ, ମାଙ୍କୁ ବିସର୍ଜନ କରାଯିବ। ଯଦି କହିବା ସବୁ ପୂଜାମଣ୍ଡପରେ, ଗତକାଲି କିଛିଟା ପୂଜାମଣ୍ଡପରେ ଭସାଣି କରାଯାଇଥିବା ବେଳେ ଆଉ କିଛି ପୂଜାମଣ୍ଡପରେ ଆଜି ଭସାଣି କରାଯିବ। ଯଦି କହିବା ବର୍ତ୍ତମାନ ମୁଁ ଗୋସାଗେଶ୍ୱରୀ ପୂଜାମଣ୍ଡପ ଦୁର୍ଗା ପୂଜାମଣ୍ଡପରେ ଅଛି ଆଉ ସେଇଠିକାର ଦୃଶ୍ୟ କହିବି। ସେମାନଙ୍କର ଯାହା ରହିଛି ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଗଲା, ମାଙ୍କୁ ଆବାହନ କରାଯାଇଥିଲା, ଆଜି ମାଙ୍କୁ ବିସର୍ଜନ କରାଯିବ। ଯଦି କହିବା 10ଟାରେ ଯାହା ରହିଛି ତାଙ୍କର ନୀତି ନିର୍ଘଣ୍ଟ ସମୟ ରହିଛି, 10ଟାରେ ମାଙ୍କର ମାଙ୍କୁ ନିଆଯିବ ଯେଉଁ ଦୟା ନଦୀରେ ଯେଉଁ ଅସ୍ଥାୟୀ ପୋଖରୀ ରହିଛି, ସେଇଠି ହିଁ ମାଙ୍କୁ ବିସର୍ଜନ କରାଯିବ। ଏବଂ ଯାହା କରୋନା କଟକଣା ଭିତରେ ଯେଉଁଭଳି ଭାବରେ ପୂଜା କରାଯାଇଥିଲା, ପୁଣି ମାଙ୍କୁ ଆଜି ହିଁ ଧରାରୁ ବିଦାୟ ନେବେ ମା। ଆଉ ସେହି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୂଜା ମଣ୍ଡପର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ସାର୍, ଆପଣଙ୍କୁ ସ୍ୱାଗତ। ପ୍ରତିବର୍ଷ ମାଙ୍କୁ ସ୍ୱାଗତ କରାଯାଏ ବହୁତ ଭଲ ଭାବରେ, ଆଡ଼ମ୍ବରରେ କରାଯାଏ। ଏଇ ବର୍ଷ ତ ଆଡ଼ମ୍ବରରେ ହୋଇପାରିନଥିଲା, କିନ୍ତୁ ବିସର୍ଜନ ଆଜି ମା ହେବେ ବିସର୍ଜନ, କ'ଣ କହିବାକୁ ଚାହିଁବେ? ଦେଖନ୍ତୁ, ଏ ବର୍ଷ ଯେଉଁଭଳି ମହାମାରୀ ସକାଶେ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ରେଗୁଲେସନ୍ ଗୁଡ଼ା ଥିଲା, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛୁ। ତା'ର କଟକଣା ଭିତରେ ଆମେ ଯେଭଳି ସ୍କ୍ରିନ୍ଟି ବନ୍ଦ କରି ପବ୍ଲିକ୍କୁ ଏତେ ଏଣ୍ଟରଟେନ୍ ନକରି 6-7 ଜଣ ପୂଜାରୀ ସହ ଆମର ସାହିର କିଛି ବ୍ୟକ୍ତି ଏକାଠି ମିଶି ପୂଜାଟିକି ଭଲ ରୂପେ ସମ୍ପନ୍ନ ରୂପେ ସୁଚାରୁ କରିଛନ୍ତି। ଆମେ ସବୁବେଳେ ଏବଂ ଆମର ଯେଉଁ ଭାଇମାନେ ଅଛନ୍ତି ଆମ ସାହିର ଏବଂ ପିଲାମାନେ, ସେମାନେ ସବୁବେଳେ ଏଠି ଲୋକମାନଙ୍କୁ ସବୁବେଳେ ସଚେତନତା ଦେଇଛନ୍ତି ଏବଂ ବାର୍ତ୍ତା ସକାଶେ ଫ୍ଲେକ୍ସ ମାରି ସମସ୍ତଙ୍କୁ ଜଣାଇଛନ୍ତି ଯେ ବର୍ତ୍ତମାନ କରୋନା ମହାମାରୀରେ ଆପଣମାନେ ଏକତ୍ରିତ ହୁଅନ୍ତୁ ନାହିଁ ଏବଂ ଏଠାରେ ବର୍ତ୍ତମାନ ଯେତେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆର ବର୍ଷକୁ ଯଦି ଭଗବାନଙ୍କୁ ମାଆଙ୍କୁ ପ୍ରାର୍ଥନା କର, ଏଠି ପୂଜା କର, ଯିଏକି ଏ ବର୍ଷ କେମିତି ଏଇ କରୋନା ମହାମାରୀରୁ ଆମେ ରକ୍ଷା ପାଇବା, ଆର ବର୍ଷକୁ ଆଉ ବହୁତ ଧୁମଧାମରେ କରିବା। କାରଣ ଏ ବର୍ଷ ସବୁବେଳ ପାଇଁ ଲୋକ ବି ଜାଣିପାରିନାହାନ୍ତି ଏଠି ପୂଜା ବି ହେଉଛି, ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। କାରଣ ପୋଲିସର ବାରମ୍ବାର ଆମମାନଙ୍କ ପ୍ରତି ସବୁବେଳେ ଫୋନ୍ର ସହିତ କଣ୍ଟାକ୍ଟ ରଖୁଛନ୍ତି, ଆପଣ କେବେ ଏଠି ବହୁତ ଗ୍ୟାଦରିଂ କରନ୍ତୁନି। ଆମେ ତାଙ୍କର ଅକ୍ଷର ଅକ୍ଷର ପାଳନ କରି ବର୍ତ୍ତମାନ ଦୀର୍ଘ ଦଶହରା ପର୍ଯ୍ୟନ୍ତ କାଲି ମାଆଙ୍କର ବିସର୍ଜନ କରିଦେଇଛୁ। ଆଜି ଦିନ 10ଟାରୁ 12ଟା ଭିତରେ, ଗୋଟେ ଘଣ୍ଟା ଭିତରେ ଆମେ କୌଣସି ଆଡ଼ମ୍ବର ବାଜା ନାହିଁ କି କିଛି ନାହିଁ, ଖାଲି ଜଷ୍ଟ ଠାକୁରଙ୍କୁ ଗାଡ଼ି ଉପରେ ରଖି
ଏଇ ଅପ୍ରାକୃତିକ ଯେଉଁ ପୋଖରୀଟି ତିଆରି ହେଇଛି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ, ଆମେ ସେଠେଇ ନେଇ ତାଙ୍କୁ ମାଆଙ୍କୁ ବିସର୍ଜନ କରିବୁ। ନିହାତି ଭାବରେ ଯେମିତି ସାଧାରଣ ସମ୍ପାଦକ କହୁଥିଲେ କି ଅସ୍ଥାୟୀ ପୋଖରୀରେ ହିଁ ମାଆଙ୍କୁ ବିସର୍ଜନ କରାଯିବ, ଏହା ସହ ପଚାରିବାକୁ ଚାହିଁବି ପ୍ରଶାସନ ପକ୍ଷରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେହି ସମୟରେ ଯେତେବେଳେ ବିସର୍ଜନ କରାଯିବ, ସେହି ସମୟରେ ପୋଲିସ କିଛି ଜଣ ଉପସ୍ଥିତ ରହିବେ ନା ନାହିଁ, କେଉଁଭଳି ଭାବରେ ଆପଣ? ନାହିଁ, ଆମକୁ ପ୍ରଶାସନ କହିଦେଇଛନ୍ତି ସେଠି, ସେମାନେ ଷ୍ଟ୍ରିକ୍ଟଲି ଅଛନ୍ତି। ଲୋକ ଆପଣ ବେଶୀ ଗ୍ୟାଦରିଂ କରି ନେବେନି, ବହୁତ ଲିମିଟେଡ୍ ଭିତରେ ନେବେ, 7-8 ଜଣଙ୍କୁ ନେଇ ସେଠି ବିସର୍ଜନ କରିବେ ଏବଂ ଚେଷ୍ଟା କରିବେ ସମସ୍ତେ ମାସ୍କ ପିନ୍ଧିବେ ଏବଂ ସାନିଟାଇଜ୍ ହେଇକି ଯିବେ, ଯେଭଳି ଏଇ ମହାମାରୀରେ ସେମାନେ ଆକ୍ରାନ୍ତ ନ ହୁଅନ୍ତୁ। ତେଣୁକରି ଆମେ ତାକୁ ଅକ୍ଷରେ ପାଳନ କରି ଆମେ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରିଛୁ ଏବଂ ମେନ୍ଲି ଉଠାଇବା ପାଇଁ ଟିକିଏ ପିଷ୍ଟଟି ଟିକିଏ ଓଜନ ହେବ, ସେଠି 10-12 ଜଣ କି 15 ଜଣ ଲୋକ ଉଠାଇ ଦେଲା ପରେ ଆମେ 6-7 ଜଣ ଲୋକ ଯାଇ ସେଟାକୁ ଠାକୁରଙ୍କୁ ଆମେ କେମିତି ନର୍ମାଲ ଯାଇକି ବିସର୍ଜନ କରିବୁ, ଏଇଟା ଆମର ପ୍ରତିଶ୍ରୁତି ସରକାରଙ୍କର ନିୟମ ଅନୁଯାୟୀ, କାରଣ ଆମେ ଆମେ ଦେଇଛୁ NOC, ଆମେ ତାଙ୍କର ଏଇ ସକାଶେ ଆମକୁ ଦେଇଛନ୍ତି, ସେମାନେ ଆଲାଉ କରିଛନ୍ତି ପୂଜା କରିବା ପାଇଁ, କାରଣ ସାଇର ଶାନ୍ତି ସକାଶେ ପୂଜାଟି କର, ବଟ୍ ଏମାନେ ଏତେ ଲାଇଟ୍ ଏ ଡେକୋରେସନ୍ ବାଜା ଆମେ କିଛି ଏ ବର୍ଷ କରିନୁ, କେବଳ ହିଁ ପୂଜାଟି କରିଛୁ, ମାଆଙ୍କୁ ଡାକିଛୁ ସବୁ କେମିତି ଦୁନିଆ ଏଇ ମହାମାରୀରୁ ଉଦ୍ଧାର ପାଉ ଏବଂ ଶାନ୍ତିରେ ଆଗତ ବର୍ଷକୁ ପୂଜାଟି ଭଲ ଭାବରେ କରନ୍ତୁ। ସମସ୍ତଙ୍କର ଆଶା ରହିଛି, ବିଶ୍ୱାସ ରହିଛି, ମା ଆସିଛନ୍ତି ମାନେ ଯେଉଁ ସମାଜରେ ଯେଉଁଭଳି କରୋନାର ବିସ୍ତାର ଚାଲିଛି, କରୋନାକୁ ମା ହିଁ ଦୂର କରିବେ, ସେହି ଭାବରେ ପୁଣି ଆର ବର୍ଷକୁ ବେଶ ଧୁମଧାମରେ ପାଳନ ହେବ ମାଆଙ୍କର ଦୁର୍ଗା ପୂଜା ଦଶହରା। ଯଦି କହିବା ଭକ୍ତମାନଙ୍କୁ ଆଲାଉ ନଥିଲା, ତ ଆପଣ ସାଧାରଣ ଲୋକ ହିସାବରେ କ'ଣ କହିବେ? ଯେତେବେଳେ ଆପଣ ଏଇଠିକୁ ଆସୁଥିଲେ ଆଉ ଫେରି ମନା କରୁଥିଲେ, ଯେଉଁ ଆୟୋଜକମାନେ ଥିଲେ ସେତେବେଳେ ମନା କରୁଥିଲେ, ଆପଣଙ୍କୁ କେମିତି ଲାଗୁଥିଲା? ନିଶ୍ଚିନ୍ତ, ଯେଉଁଟା ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି, ଆମର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟେରୀ ମାନେ ଅଛନ୍ତି, ସେ ଆମକୁ ବହୁତ ଗାଇଡ଼ କରିଛନ୍ତି। ମ୍ୟାକ୍ସିମମ୍ 4-5 ଜଣ ଏଇ ଭିତରେ ରହିବେ, ବାହାରକୁ ଅଧିକ ପ୍ରବେଶ କରିବେ ନାହିଁ, ଯେହେତୁ ଗଭର୍ଣ୍ଣମେଣ୍ଟ ନିୟମ ଆମେ ତାକୁ ମାନି ଚଳାଇବା ପାଇଁ ବହୁତ ଆମ ଇଏ। ନିଶ୍ଚିତ ଭାବେ କବିତା, ଆପଣ ଯେଭଳି ସୂଚନା ଦେଉଥିଲେ ପ୍ରତି ବର୍ଷ ଯଦି କହିବା ଲାଇଟ୍ ଡେକୋରେସନ୍ ବାଜା ଗୀତରେ ମାଆଙ୍କୁ ବିଦାୟ ଦିଆଯାଇଥାଏ, କିନ୍ତୁ ଚଳିତ ବର୍ଷ କରୋନା ଯୋଗୁଁ ସବୁକିଛି ଫିକା ପଡ଼ିଛି ଏବଂ ପ୍ରଶାସନ ତରଫରୁ ଯେଉଁ ଭସାଣୀ ବ୍ୟବସ୍ଥା କରାଯାଇଛି ତାହାକୁ ସବୁ ପୂଜା କମିଟି ମାନିକି ଭସାଣୀ ମାଆଙ୍କୁ ବିଦାୟ ଦିଆଯାଉଛି। ଧନ୍ୟବାଦ କବିତା ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ବର୍ତ୍ତମାନ ମର୍ଣ୍ଣିଂ ବଜ୍ରେ ସମୟ ସରିଛି, ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ ଅର୍ଗସ୍ ନ୍ୟୁଜ୍। ନମସ୍କାର।